ଆଗରୁ ଆମେ ଯେମିତି ପାଠ ପଢ଼ି ପାରୁ ଯାଉଥିଲୁ, ଏବେ ବାବାଙ୍କର ଏବେ କୋରୋନା ବାହାରିଲାଠୁ ଆମେ ପାଠ ପଢ଼ି ଠିକ୍ସେ ପଢ଼ିପାରୁନୁ। ଟିଉସନ୍ ଯେଉଁ ପିଲାମାନେ ଯାଉଛନ୍ତି ଆମେ ଦେଖିକରି ଆମକୁ କଷ୍ଟ ହେଉଛି, ଆମେ ସେମାନେ ସବୁ ଯାଉଛନ୍ତି ଆମେ ଯାଇପାରୁନୁ। ସରକାରଙ୍କୁ ଏଇ କହୁଛୁ, ଆମ ସରକାର ଆମ ଦୁଃଖ ବୁଝନ୍ତୁ। କୁନ୍ଦପୁର ଗୋଟେ କ୍ୟାଟରିଂରେ କାମ କରେ। ଏ ଲକଡାଉନ୍ଠୁ ଆଜ୍ଞା ମୁଁ ପୁରା ସ୍ୱତନ୍ତ୍ର 9 ମାସ ହେଲାଣି ବସିଲାଣି, ମୋର ବି ଟଙ୍କାଟେ ନାହିଁ ଆଜ୍ଞା ଇନକମ। ମୋର 16 ମାସ ହେଲାଣି, ମୋର ପନି ପଇସା ଆସିଥିଲା ଆଜ୍ଞା, ଆପଣ ଦେଖୁଥିବେ ମୋ କରୁଥିବାର କେମିତି ମୁଁ ଦୟନୀୟ ଅବସ୍ଥାରେ ଅଛି। କିନ୍ତୁ ମୋର 3 ଥର ଆଜ୍ଞା ପଇସା ଆସିଲାଣି, କିନ୍ତୁ କ'ଣ ହେଉଛି ଆଜ୍ଞା ମୁଁ ଜାଣିନି। ତହସିଲଦାରଙ୍କ ପାଖକୁ ବି ବାରମ୍ବାର ଯାଇଛି, ସିଏ ବି ମୋ ଦୁଃଖ ବି ଶୁଣିନାହାନ୍ତି, ମୋତେ ପିଅନ ଦୁଆରେ ମୋର ଫେରାଇ ଦେଇଛି। ଦୁଃଖ କଷ୍ଟ କରିକି ଚଳୁଛୁ ଆଉ, ଟିକେ ଭାରି କଷ୍ଟ ହେଉଛି ସାର୍। ମୋ ପିଲାମାନଙ୍କୁ ପାଠ ପଢ଼େଇପାରୁନି, ଠିକ୍ ସମୟରେ ଖାଇବାକୁ ବି ଦେଇପାରୁନି, ଯାହା ପାଖକୁ ଗଲେ ବି ସମସ୍ତେ ଛୋଟମୋଟ ଥାଇକି ବି ଧନ ନାହିଁ କରୁଛନ୍ତି ଦେବା ପାଇଁ। ବ୍ଲକ୍ ବି ଯାଇଛୁ, NSC ବି 2-3 ଥର ଯାଇଛୁ, କିଛି ବୁଝୁନାହାନ୍ତି ନା, ଭିତରକୁ ବି ଛାଡ଼ିଲେନି। ସିକ୍ୟୁରିଟି ଗାର୍ଡ଼ କହିଲେ ନାଇଁ ସାର୍ଙ୍କୁ ଦେଖା କରାହେଇପାରିବନି, ସାର୍ ନାହାନ୍ତି, ମିଛ କହି ଆମକୁ ଫେରାଇଦେଲେ, ସାର୍ ବି ଥିଲେ ଫେରାଇଦେଲେ। ଏମିତି 5-6 ଥର ଯାଇଛୁ, ଏମିତି ଭଙ୍ଗା ଘରେ ବି ରହିଛୁ। ଏଇ ଭଙ୍ଗା ଘରେ ବି ଖରା ଦାଉ ଦାଉରେ ମୁଁ ପିଲାମାନଙ୍କୁ ବି ନେଇକି ଯାଇଛି 4-5 ଥର।